ବାହା ହେବାକୁ କହିବାରୁ ପ୍ରେମିକା ଉପରେ ସ୍ପିରିଟ ପକାଇ ନିଆଁ ଲଗାଇଲା ପ୍ରେମିକ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲ ରେ ଯୁବତୀଙ୍କର ମୃତ୍ୟୁ ହୋଇଛି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ପ୍ରତାପପୁର ଅଞ୍ଚଳରେ ତେବେ ସ୍ଥାନୀୟ ଏକ ପରିତ୍ୟକ୍ତ ସ୍ଥାନରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ଖବର ପାଇବା ପରେ ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ଯୁବତୀଙ୍କୁ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ପରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା ଗୁରୁତର ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହେବା ସୂଚନା ରହିଛି ଏ ଘଟଣାରେ ପୋଲିସ କୃଷ୍ଣ ଚନ୍ଦ୍ର ସାହୁ ନାମକ ଜଣେ ଯୁବକକୁ ଗିରଫ କରିଛି ଏବଂ ପଚରାଉଚରା କରୁଛି प्रतापपुर रो कृष्णचन्द्र साहु सम्पृक्त जुवती भल पावती जनक गतकाली प्रतापपुरको आसि कृष्णचन्द्र बाहेवा कृष्णचन्द्र को स्पष्ट मनाइ उभय भित्र जुक्तितर्क बढिचाल्छक जनक उत्क्षिप्त युवती स्पिरिट मिनिग्तिुवती जनक अभिजो आनि घन्टा मृत्यु ଏ ବାବଦରେ ଅଧିକ ସୂଚନା ପାଇଁ ପୀତାମ୍ବର ନାହାକ ଆମ ବ୍ରହ୍ମପୁର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ପୀତାମ୍ବର କୋଉ ପରିସ୍ଥିତିରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଯୁବତୀ ମୃତ୍ୟୁ ପୂର୍ବରୁ ନିଜର ବୟାନ ମଧ୍ୟ ରଖିଛନ୍ତି ଯେ ସେ ପ୍ରେମ ସମ୍ପର୍କ କରୁଥିଲେ କିନ୍ତୁ ବାହା ହେବା ପାଇଁ ମନା କରିଦେଲେ ଯୁବକ ତା ସହିତ ସ୍ପିରିଟ ମଧ୍ୟ ତାଙ୍କ ଉପରେ ପକାଇଛନ୍ତି ପୁରା ଘଟଣା ସାମ୍ନାକୁ ଆସିବା ପରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି ସ୍ମୃତି ଲଗ୍ନ ପୁରା ଘଟଣା ଥିଲା ଏମିତି ଯେତେବେଳେ ଯୁବତୀ ଏବଂ ଯୁବକ ଯେଉଁ ପ୍ରେମିକ ଜଣକ ଅଛନ୍ତି କୃଷ୍ଣ ଚନ୍ଦ୍ର ସାହୁ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ତା ପରବର୍ତ୍ତୀ ସମୟରେ ପ୍ରେମ ସମ୍ପର୍କକୁ ନେଇକି ମଧ୍ୟ ଶାରୀରିକ ସମ୍ପର୍କ ସୃଷ୍ଟି ହୋଇଥିବାର ମଧ୍ୟ ଗୋଟେ ପ୍ରକାର ସୂଚନା ଆସୁଛି ତା ପରବର୍ତ୍ତୀ ସମୟରେ ଯେତେବେଳେ ଯୁବତୀ ଜଣକ ବିବାହ କରିବା ପାଇଁ ଯୁବକ ଜଣଙ୍କୁ କହିଥିଲେ ବା କୃଷ୍ଣଚନ୍ଦ୍ରକୁ କହିଥିଲେ କିନ୍ତୁ କୃଷ୍ଣଚନ୍ଦ୍ର କେଉଁଠି ନା କେଉଁଠି ଏଡ଼ାଇ ଦେଉଥିଲେ ସେ ସେଇଥିପାଇଁ ଗତକାଲି କୃଷ୍ଣଚନ୍ଦ୍ର ଗୋଟିଏ ପ୍ରି ପ୍ଲାନ୍ କରିଥିଲେ ପୂର୍ବ ପ୍ରସ୍ତୁତ କରିଥିଲେ ଏବଂ ସେହି ଯୁବତୀ ଜଣଙ୍କୁ ସେଇ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପୁର ଗାଁକୁ ଡାକିଥିଲେ ଏବଂ ଡାକିବା ପରେ ପରେ ଯେତେବେଳେ ଗୋଟେ ପରିତ୍ୟକ୍ତ ସ୍ଥାନକୁ ଡାକିଥିଲା ଆଉ ପରିତ୍ୟକ୍ତ ସ୍ଥାନରେ ଯୁବତୀ ଜଣକ ଯେତେବେଳେ କହିଲେ ବିବାହ କରିବା ଏବଂ କୃଷ୍ଣଚନ୍ଦ୍ର ପ୍ରଥମେ ହଁ କଲେ ତା'ପରେ ପୁଣି ଆଉଥରେ ନାଁ କଲେ ତା'ପରେ ଆଉଥରେ କହିଲେ ମୁଁ ଅନ୍ୟତ୍ର ବାହା ହେବି ଏମିତି ଭିତରେ ହୁଏତ ସେମାନଙ୍କ ଭିତରେ ଯୁକ୍ତିତର୍କ ହୋଇଥାଇପାରେ ତା ପରବର୍ତ୍ତୀ ସମୟରେ କୃଷ୍ଣଚନ୍ଦ୍ର ସିଧାସଳଖ যুবতীক উপরক স্পিরিট পকাই এবং নিয়গাই যাদারা কি পাখা পাখি সতুরি ভাগ শরীর পড়ে যাই এবং সেই জন যুবতী ভাল পাওয়া কথা যুবতী জনক স্পষ্ট মধ্যে কহুচন্তি পরবর্তী মুহূর্তে যদি কোণী কারণ বাহা হই পারু পুনা তে এভাবে ব্যবহার করা জন প্রেমিকা যেত হওয়া জিদ ধরি তা উপরে এসিড পকাই ইয়ে কুশিত মানসিকতা নু কি পচরা উচরা বেলে পুলিশ অধিক কিছি তদন্ত করে অধিক কিছি তথ্য জাঁপি কি দেখুন স্মৃতি লগ্না সেতবে যেতলে স্থানীয় লোক মানে দেখিলে সে স্থানীয় লোক মানে দেখি পরে যুবক জনক সবুঠ বড় কথা হচ্ছে এতে যেভাবে মানসিক সে ঝিউক সম্পূর্ণভাবে সেটার তালা পকাইলে বা আগপটু গেড়া দিয়ে এবং স্থানীয় লোক মানে যেতবে ঝিওর চিৎকার শুভি লাতবে স্থানীয় লোক মানে তাকে যাই দেখে এবং পুলিশ কু খবর পুলিশ গোটি পাঁচ মিনিট ভিতরে সেটি সে ঘটনা স্থল পছিছিল এবং যুবতী কু সে উদ্ধার করে প্রথমে পুরুষোত্তমপুর মেডিকা এবং পরে ব্রহ্মপুর এমকে সিচি স্থানাণ করে কিন্তু সবু বড় কথা

প্রমাণ হোক সে ঝিয়র যে পূর্ব বয়ান রেকর্ড কাইকি না ঝিও স্পষ্টভাবে স্মৃতি লগ্ন সেই বয়ান রেকর্ড আমি যা কি আমি দেখাই বা গোটে সম্ভবপর হয়ে পুনা না ସ୍ପଷ୍ଟ ଭାବେ କହିଛି ନାଁ ଧରିକି କହିଛି ସିଏ ମୋତେ ସ୍ପିରିଟ୍ ପକାଇବାର କହିଛି ସ୍ପିରିଟ୍ର ମଧ୍ୟ ନାଁ ନେଇଛି ଅନ୍ୟପଟେ ସେହି ଯୁବକ ଜଣକ ମଧ୍ୟ ଫେରାର ହୋଇକି ବ୍ରହ୍ମପୁର ଆସୁଥିଲେ କେଶପୁର ନିକଟରେ ନିକଟବର୍ତ୍ତୀ ଅଞ୍ଚଳରେ ଯୁବକ ଜଣଙ୍କୁ ପୋଲିସ କାବୁ କରିଥିଲା ପ୍ରଥମେ ଅଟକ ରଖିଥିଲା ପରବର୍ତ୍ତୀ ସମୟରେ ଗିରଫ କରିଥିଲା ଏବଂ ପଚରା ଉଚରା କରାଯାଉଛି ସେଠାରୁ କେମିତି ପ୍ରମାଣ ମିଳିବ ଆଉ କେଉଁଭଳି ଭାବେ ପ୍ରମାଣ ମିଳିବ ଏଇ ମୋବାଇଲ୍ ଟ୍ରାକ୍ କରିକି ଯୁବକ ଜଣଙ୍କୁ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ କାବୁ କରିଥିଲା କିନ୍ତୁ ବଡ଼ କଥା ହେଉଛି See? আজিৰ চাকচক ভিতৰত আজিৰ দিনৰে মনমালীন তিকতা দেখা যদি কিন্তু গোটেই যুৱতীক তিক্ত কাহিড ফোপাড়িব কা উপৰক স্পিৰিট ফোপাডিব আঠ বড়ো মানসিকতা নথাই পাৰে পুনি যেতিয়া আপোন জ প্ৰেম কৰন কৰোঁ তাৰপৰা এইবাৰ এক নিশ্চিত ভাৱে সুস্থ মানসিকতাৰ আদৌ পৰিচয় নুহ